ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି, କାଚର ଚୁଡ଼ି, ବହୁତ ସୁନ୍ଦର ଚୁଡ଼ି, ସଧବା ନାରୀର ଚୁଡ଼ି। ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି। ଏମିତି ଡାକ ପକାଇ ଟୁନି ଚଢ଼େଇ ଜଙ୍ଗଲ ସାରା ଚୁଡ଼ି ବେପାର କରୁଥାଏ। ଟୁନି ଚଢ଼େଇ ପାଖକୁ ସେତେବେଳେ ରଞ୍ଜୁ କାଉ ଆସେ। ଆରେ ଚଢ଼େଇ ଭଉଣୀ, ଏଇ ଚୁଡ଼ି କେତେ ସୁନ୍ଦର ହେଇଛି, କୁହ ତୁମ ପାଖରେ ରଙ୍ଗର, ନୀଳର ଆଉ 6 ପ୍ରକାରର ଚୁଡ଼ି ଅଛି ତ? ହଁ ହଁ ରଞ୍ଜୁ ଭଉଣୀ, କାହିଁକି ନୁହଁ, ସବୁ ପ୍ରକାରର ଚୁଡ଼ି ରଖିଛି। ମୋ ପାଖରେ ସବୁ ପ୍ରକାରର ଚୁଡ଼ି ଅଛି, ସବୁ ଭଲର ଭଲର ଚୁଡ଼ି ଅଛି, ବହୁତ ସୁନ୍ଦର ଚୁଡ଼ି। ବାସ୍ ବାସ୍, କଣ ଟିକେ ପ୍ରଶଂସା କରିଦେଲି, ନିଜକୁ ତ ପୁରା ଟେକି ହଉଛୁ ଆଉ। ହଉ ଠିକ ଅଛି, ମତେ ରଙ୍ଗ ବେରଙ୍ଗର 2 ଡଜନ ଚୁଡ଼ି ଦେ, ମୁଁ ମୋ ପରରେ ପିନ୍ଧିବି, ମୋ ସ୍ୱାମୀ ମତେ ଆହୁରି ଭଲ ପାଇବେ। ଏମିତି କହି ରଞ୍ଜୁ କାଉ ଚଢ଼େଇ ପାଖରୁ ରଙ୍ଗ ବେରଙ୍ଗର ବହୁତ ସୁନ୍ଦର ଚୁଡ଼ି ପିନ୍ଧେ। କେତେ ଟଙ୍କା ହେଲା ଚଢ଼େଇ ଭଉଣୀ? ବେଶୀ ଟଙ୍କା ନାହିଁ ମୋ ରଞ୍ଜୁ ଭଉଣୀ, ମାତ୍ର 50 ଟଙ୍କା। ଠିକ ଅଛି, ତୋ ପଇସା ନେ। ମୋ ହାତରେ ପିନ୍ଧି ନାଲି ରଙ୍ଗର ଚୁଡ଼ି, କେତେ ସୁନ୍ଦର କେତେ ସୁନ୍ଦର। ମୋ ହାତରେ ନାଲି ନେଳି ଚୁଡ଼ି, କେତେ ସୁନ୍ଦର କେତେ ସୁନ୍ଦର। ଏମିତି ଗୀତ ଗାଇ ଗାଇ ଆକାଶରେ ଉଡୁଥାଏ। ସେତେବେଳେ ପାରା ଅନ୍ୟ ଆଡେ ମୁହଁ କରି ଆସୁଥାଏ, ଆଉ ସେ ରଞ୍ଜୁ କାଉ ସହ ଧକ୍କା ହୋଇଯାଏ, ଯାହାଦ୍ୱାରା ରଞ୍ଜୁ କାଉ ସେଠାରେ ଧକ୍କା ହୋଇ ସିଧା ଯାଇ ତଳେ ପଡେ, ଆଉ ତା ହାତର ଚୁଡ଼ି ଭାଙ୍ଗିଯାଏ। ଇଏ କଣ କଲୁ ଦୁଷ୍ଟ ପରା, ସବୁବେଳେ ମୋ ସୁଖ ଦେଖି ତୁ ସହି ପାରୁନୁ, ସେଥିପାଇଁ ମୁଁ ଆଜି ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧିଥିଲି, ଆଉ ତୁ ମୋତେ ଧକ୍କା ଦେଇ ସବୁ ଚୁଡ଼ି ନଷ୍ଟ କରିଦେଲୁ। ମୁଁ ଛାଡ଼ିବିନି, ମୁଁ ମୋ ସ୍ୱାମୀକୁ ଯାଇ କହିବି। ଆରେ ରହ ରଞ୍ଜୁ, ତତେ ମୁଁ କେତେ ଥର କହୁଛି, ତୁ ସବୁ କଥାରେ ତୋ ସ୍ୱାମୀ ନା କଣ କହୁଛୁ? ମୁଁ କଣ ତୋ ସ୍ୱାମୀକୁ ଡରିଛି ନା କଣ? ତା ଛଡା ତୁ କେତେ ଟଙ୍କାର ଚୁଡ଼ି ପିନ୍ଧିଛୁ? ତୁ 100ଟି କିମ୍ବା 50 ଟଙ୍କାର ଚୁଡ଼ି ପିନ୍ଧିଥିବୁ, ମୋ ଆଗରେ ଏମିତି ନାଲିଆକି ଦେଖାନା। କଣ କହିଲୁ? 100 ଟଙ୍କା 50 ଟଙ୍କା? ମୁଁ ତତେ ଆଜି ଛାଡ଼ିବିନି, ଆଜି ମୁଁ ମୋ ସ୍ୱାମୀକୁ କହିବି, ନହେଲେ ତୁ ମୋତେ ସିଧା ନେଇ ଚଢ଼େଇ ପାଖରେ ଚୁଡ଼ି ପିନ୍ଧେଇ ଦେ, ଯେତିକି ମୁଁ ଚୁଡ଼ି ପିନ୍ଧିଥିଲି। ହଉ ତୁ ଏଇଠି ରହ, ମୁଁ ଘରକୁ ଯାଇ ପଇସା ନେଇକି ଆସୁଛି, ଆସିଲେ ତତେ ଚୁଡ଼ି ପିନ୍ଧେଇ ଦେବି। ଲୁସି, ମତେ କିଛି ଟଙ୍କା ଦିଅ। ଟଙ୍କା? ଟଙ୍କା ତମେ କଣ କରିବ? ସେ ମଞ୍ଜୁ ସହିତ ମୋର ଆଜି ଧକ୍କା ହୋଇଗଲା, ଯାହାଦ୍ୱାରା ତାର ଚୁଡ଼ି ଭାଙ୍ଗିଗଲା, ଆଉ ସେ ଧମକ ଦେଇଛି ତା ସ୍ୱାମୀ ନାଁରେ। ମୁଁ ସେଇ 100 ଟଙ୍କା 50 ଟଙ୍କାର ଚୁଡ଼ି ପାଇଁ ସେ ଦୁଷ୍ଟ ଚଢ଼େଇ ମାନଙ୍କ ସହ ଲଢ଼େଇ କରିପାରିବିନି। ତମେ ମତେ କିଛି ପଇସା ଦିଅ, ମୁଁ ତାକୁ ଚୁଡ଼ି ପିନ୍ଧେଇ ଦେବି। ନିଅ ତମେ ପଇସା, ତମେ ସେ ରଞ୍ଜୁ ସହ ଜମାରୁ ଝଗଡ଼ା କରିବନି। ଏହାପରେ ପାରା ସିଧା ରଞ୍ଜୁକୁ ନେଇ ସେ ଚୁଡ଼ି ବେପାରୀ ଚଢ଼େଇ ପାଖକୁ ଯାଏ, ଆଉ ରଞ୍ଜୁ ଚଢ଼େଇକୁ କହେ, ମତେ ପ୍ରଥମେ ଯେମିତି ଚୁଡ଼ି ପିନ୍ଧେଇଥିଲୁ, ଠିକ ସେମିତି ଆଉ ସେତିକି ବି ଚୁଡ଼ି ପିନ୍ଧା। ଏହାପରେ ଚଢ଼େଇ ରଞ୍ଜୁକୁ ଚୁଡ଼ି ପିନ୍ଧେଇ ଦିଏ। ରଞ୍ଜୁ ଭଉଣୀ, ପଇସା ଦିଅ। ପଇସା ମୁଁ ନୁହେଁ, ଏ ଦୁଷ୍ଟ ପାରା ଦବ। ଏମିତି କହି ରଞ୍ଜୁ ସେଠାରୁ ଚାଲିଯାଏ। କଣ ହେଇଛି ପାରା, ରଞ୍ଜୁ ଏମିତି କଣ କହୁଛି? ତମେ ତା ପାଇଁ ପଇସା କଣ ପାଇଁ ଦବ? ତାପରେ ପାରା ସବୁ କଥା ଟୁନି ଚଢ଼େଇକୁ କୁହେ। ଠିକ କରିଛ ତମେ, ଏ ଦୁଷ୍ଟ ଚଢ଼େଇ ମାନଙ୍କର ମୁହଁ ଲଗାଇବା କଥା ନୁହଁ। ହଉ ଚଢ଼େଇ, ତୋ ପଇସା ନିଏ। ଆରେ ମତେ ଅପମାନ ଦଉଛ ନା କଣ? ମୁଁ କଣ ତମ ପାଖରୁ ପଇସା ରଖିପାରିବି? ତମର କଣ ଭୁଲ ଯେ ଏ ରଞ୍ଜୁ କାଉ ସବୁବେଳେ ଏମିତି କରୁଥାଏ?
ଏହାପରେ ପାରା ସେଠାରୁ ଚାଲିଯାଏ। ରଞ୍ଜୁ କାଉ ଏଇ କଥା ଯାଇ ହସି ହସି ତା ସ୍ୱାମୀକୁ କୁହେ, ମୋତେ ସମସ୍ତେ ଡରୁଛନ୍ତି, ବାସ୍ ପାରା କଥା ଭାବିନଥିଲି, ସେ ବି ମୋତେ ଡରୁଛି। ଏମିତି ଭାବରେ ସେଇ ଜଙ୍ଗଲରେ ଦିନ ପରେ ଦିନ ବିତିଯାଏ। ଦିନେ ରଞ୍ଜୁ କାଉ ଆକାଶରେ ଉଡ଼ି ଉଡ଼ି ବହୁତ ଦୂରକୁ ଉଡ଼ିଯାଏ। ତାକୁ ହାଲିଆ ଲାଗିବା ଯୋଗୁଁ ସେଠାରେ ଯାଇ ଗୋଟିଏ ବସାରେ ଶୋଇପଡ଼େ। ସେଇ ବସାଟି ଆଉ କାହାର ନୁହଁ, ସେ ଗୋଟେ ଚିଲର ଥିଲା। ଦୁଷ୍ଟ ରଞ୍ଜୁ କାଉ, ତୋର ଏତେ ସାହସ, ତୁ ଆସି ମୋ ବସାରେ ଶୋଇଛୁ? ଆରେ ମୋତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଏଇଟା ତମର ବସା ବୋଲି। ମୁଁ ଭାବିଥିଲି ଏଇଟା କୋଉ ଶୁଆର କିମ୍ବା କୋଉ ଅନ୍ୟ ଚଢ଼େଇର ହୋଇଥିବ। ହେଲେ ମୁଁ କୋଉ ଶୁଆ ନୁହେଁ କି କୋଉ ଅନ୍ୟ ଚଢ଼େଇ ନୁହେଁ, ମୁଁ ହେଉଛି ଚିଲ। ଆଉ ମୁଁ ତତେ ଏବେ ଖୁମ୍ପି ଖୁମ୍ପି ଖାଇବି। ଆଉ ଚିଲ ଆଜ୍ଞା, ମୋତେ ଏବେ ଛାଡ଼ିଦିଅ, ମୁଁ ଏଠାରୁ ତୁରନ୍ତ ଚାଲିଯିବି, ଆଉ ଦିନେ ବି ତୁମ ପାଖକୁ ଆସିବିନି। ଏମିତି କହି ଚିଲ ରଞ୍ଜୁ କାଉକୁ ଆକାଶର ଉପରକୁ ନେଇଯାଏ, ଆଉ ସେଠାରୁ ସିଧା କଚାଡ଼ି ଦିଏ, ଯାହାଦ୍ୱାରା ରଞ୍ଜୁ ଆସି ତଳେ ପଡ଼ିଯାଏ, ଆଉ ତାର ସବୁ ଚୁଡ଼ି ଭାଙ୍ଗିଯାଏ। ହେଲେ ଏଥର ସେ ରାଗି ନଥିଲା, ଏଥର ସେ କାନ୍ଦୁଥିଲା, ଆଉ ଚିଲକୁ କ୍ଷମା ମାଗୁଥିଲା। ମୋତେ ଛାଡ଼ିଦିଅ ଚିଲ ଆଜ୍ଞା, ଏମିତି ଭୁଲ ମୁଁ ଦିନେ ଆଉ କରିବିନି। ଯା ଯା, ଛାଡ଼ିଦେଲି, ଆଜି ତ ଚୁଡ଼ି ଭାଙ୍ଗିଲି, ହେଲେ ଆଉ ଥରେ ବି ଯଦି ଆସି ବସାରେ ଶୋଉ ତ ବେକକୁ ମୋଡ଼ିବି। ତାପରେ ରଞ୍ଜୁ କାଉ ସେଠାରୁ ଡରିକି ଚାଲିଯାଏ।